ଶ୍ୱଶୁର ଘର ସାମ୍ନାରେ ବୋହୂର ମାନ୍ୟତା ପାଇଁ ତପସ୍ୱିନ ଦାସ 11 ଦିନ ହେବ ଧାରଣାରେ ବସିଛନ୍ତି। ଆଉ ତାଙ୍କର ଗୋଟିଏ ଜିଦ୍, ତାଙ୍କ ସ୍ୱାମୀ ସୁମିତ ତାଙ୍କ ନିକଟରେ ରହିବେ। ଏହା ସହ ଛାଡ଼ପତ୍ର ନିମନ୍ତେ ସ୍ୱାମୀ କୋର୍ଟରେ ଦାୟର କରିଥିବା ମାମଲା ଶ୍ୱଶୁର ଘରେ ରହି ନ୍ୟାୟ ପାଇଁ ଲଢ଼ିବେ। ଆଉ ଏହାକୁ ଆଧାର କରି ତପସ୍ୱିନୀ ବରହମପୁର ଏସ୍ଟିଜେଏମ୍ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଆଉ ଏଥିନିମନ୍ତେ ସେ ପୂର୍ବରୁ କୋର୍ଟକୁ 2 ଥର ମଧ୍ୟ ଆସିଥିଲେ। ତେବେ ପୁଣି ସେହି ମାମଲାର ଯେଉଁ ରହିଛି ଶୁଣାଣି ଆଜି ଅପରାହ୍ନ 2ଟାରେ ହାଜର ହେବାର ଅଛି। ତେଣୁ ତାଙ୍କ ପକ୍ଷରୁ ଆଇନଜୀବୀ ରଞ୍ଜନ ଉପାଧ୍ୟାୟ, ପ୍ରଦୀପ ବେହେରା ପରିଚାଳନା କରିଥିଲେ। ଆଉ ତାଙ୍କ ଓକିଲଙ୍କ ପକ୍ଷରୁ ତପସ୍ୱିନୀଙ୍କୁ ତାଙ୍କ ଘରେ ପ୍ରବେଶ ନିମନ୍ତେ ଆବେଦନ କରିଥିଲେ। ଆଉ ଏହାର ଜବାବ ନିମନ୍ତେ 1 ମାସ ସମୟ ମାଗିଥିଲେ, କିନ୍ତୁ ଏସ୍ଡିଜିଏମ୍ ଜିତେନ୍ଦ୍ରିୟ ପାଣିଗ୍ରାହୀ ତାଙ୍କୁ ମାତ୍ର 1 ଦିନ ସମୟ ଦେଇଥିଲେ। ଆଜି ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ତପସ୍ୱିନୀଙ୍କର 1 ଜିଦ୍, ସିଏ ତାଙ୍କ ସ୍ୱାମୀ ସୁମିତଙ୍କ ସହିତ ରହିବେ। ଯେଉଁ ବୁଧବାର କୋର୍ଟରେ ତପସ୍ୱିନୀଙ୍କର ସ୍ୱାମୀ ସୁମିତ ସାହୁ, ଶ୍ୱଶୁର ପ୍ରମୋଦ ସାହୁ, ପ୍ରମିତ ସାହୁ ହାଜର ହୋଇଥିଲେ। ଅନ୍ୟପକ୍ଷରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହିତ ଏସ୍ଡିଏମ୍ କୋର୍ଟରେ ଆଲୋଚନା କରିବା ସୂଚନା ରହିଛି। ଆଜି ହିଁ ବରହମପୁର ଏସ୍ଡିଜିଏମ୍ କୋର୍ଟରେ ସୁମିତ ଆଉ ତପସ୍ୱିନୀ ସାମ୍ନାସାମ୍ନି ହିଁ କାଉନ୍ସିଲିଂ ହେବ। କାଉନ୍ସିଲିଂ ପରେ ଜଣାପଡ଼ିବ କ'ଣ ଆସିବ ଫଳାଫଳ। ନିଶ୍ଚିତ ଭାବରେ ତପସ୍ୱିନୀଙ୍କର ଜିଦି ସିଏ ହିଁ ଯିବେ, ସ୍ୱାମୀଙ୍କ ସହିତ ରହିବେ, ନହେଲେ ଧାରଣାରୁ ଉଠିବେ ନାହିଁ। ତେଣୁ ବର୍ତ୍ତମାନ କଥା ରହିଛି, ତପସ୍ୱିନୀ ତାଙ୍କ ଜିଦିରେ ଜିତିବେ ନା ଯେଉଁ ସୁମିତ ଜିଦି କରିଛନ୍ତି ଆଉ ତାଙ୍କର ବାପାଙ୍କ କଥା ମାନିବେ। ନିଶ୍ଚିତ ଭାବରେ 2 ଜଣଙ୍କ ଭିତରେ ଟକ୍କରରେ ଜଣାପଡ଼ିବ କ'ଣ ରାୟ ଦେଉଛନ୍ତି ଆଜି ବରହମପୁର ଏସ୍ଡିଜିଏମ୍ କୋର୍ଟ।